କହିଥିଲି ଗହମ ଶୁଖେଇଛି ଦେଖୁଥିବୁ। ବାପା ଦେଖୁଥିଲି ଦେଖୁଥିଲୁ ତ ଗହମ ପାରା ଖାଇଲା କେମିତି। ବାପା ତମେ ପରା କହିଥିଲ ପରିଶ୍ରମ କରିବ ହେଲେ ଫଳକୁ ଆଶା ରଖିବନି। ସେଥିପାଇଁ ପାରା ଗହମ ଖାଇଗଲା, ମୁଁ କିଛି କହିନି। ହଇରେ ମୂର୍ଖ, ତୁ ତ ଲ୍ୟାପଟପ ରେ କାର ଗେମ୍ ଖେଳୁଛୁ, ହେଲେ ହେଲମେଟ ଟା କାଇଁ ମୁଣ୍ଡରେ ବସେଇଛୁ? ବାପା ତମେ ବୋଧେ ଜାଣିନ, ସରକାର କହିଛନ୍ତି ଗାଡି ଚଲେଇଲା ବେଳେ ସବୁବେଳେ ହେଲମେଟ ପିନ୍ଧିବ। ମୁଁ ତ ଲ୍ୟାପଟପ ରେ ଗାଡି ଚଲାଉଥିଲି, ହେଲମେଟ କେମିତି ପିନ୍ଧି ନଥାନ୍ତି? ବାପା 1000 ଟଙ୍କା ଦେଲ। 1000 ଟଙ୍କା କଥା କଣ ବାପା? ତମେ ପଇସା ଦବା ଆଗରୁ ମତେ କେତେ କଥା ପଚାର, ଏବେ କିଛି ନ ପଚାରି ସାଙ୍ଗେ ସାଙ୍ଗେ ବଢେଇ ଦଉଛ। ତତେ ପଇସା ଦେବାରେ ମୋର ଲାଭ ହିଁ ଲାଭ ଅଛି। କେମିତି? ତୁ ଯୋଉ ପ୍ରତିଦିନ ରାନୀ ପାଖକୁ ପେଟିଏମ ରେ 1000 ଟଙ୍କା ଲେଖେ ପଠଉଛୁ, ସେ ପେଟିଏମ ର ଫେକ୍ ଆଇଡି ବା ମୋର। ବାପା ଆମ ସ୍କୁଲ କୁ ଗୋଟେ ନୂଆ ହିନ୍ଦୀ ମ୍ୟାମ ଆସିଛନ୍ତି, ପୁରା ପୁରି ମସ୍ତ ଲାଗୁଛନ୍ତି। ମତେ ଯଦି ତା ସହିତ ସେଟିଂ କରିଦିଅନ୍ତା ନା, ମୋ ଜୀବନ ପୁରା ଧନ୍ୟ ହୋଇଯାନ୍ତା। ଚୁପ କର, ମ୍ୟାମ କୁ ସେମିତି କଣ କହନ୍ତି? ମୁଁ ବା କହିଛି ମ୍ୟାମ କୁ ସବୁବେଳେ ନିଜ ମା ଭଳି ଭାବିବୁ। ବାପା ସବୁବେଳେ ଖାଲି ତମର ଲାଭ ଖୋଜିଲ। ସମସ୍ତଙ୍କୁ ଯଦି ମୋ ମା ବୋଲି ଭାବିବି, ପୁରା ଦୁନିଆରେ ଯେତେ ଝିଅ ଅଛନ୍ତି ସମସ୍ତେ କଣ ତମର ସ୍ତ୍ରୀ? फ्रेंड्स माने आजिर वीडियो जदि आपको भल लगी थाए तेबे आम चैनल को लाइक शेयर एंड सब्सक्राइब करंतु।